ରାତି ପାଇଲେ ପଣା ସଂକ୍ରାନ୍ତି ଯାଉଛି, ଆକୁ ପକେଇ ବାନ୍ଧି ବୁନ୍ଧାବି ଆଉ ସବୁ ଯୋଗାଡ଼ ଯନ୍ତ୍ର କରିବି। ଠାକୁରକୁ ବି ଟିକେ ପଚାରୁନାହାନ୍ତି। ତମେ ନ କହି ନ କହି ବେଶୀ ବଡ ବଡ କଥା କହୁଛ। ଲୋକ ଦେଖିଲାଠୁ କହୁଛ ନା ଆଗରୁ ଏମିତି କହୁଥିଲ ମ? ମୁଁ ଦେଖିଲାଠୁ କାହିଁ କହିବି? ହଁ, ରାତି ପାଇଲେ ସଂକ୍ରାନ୍ତି ଟା ହେଇଟା ମୁଁ କାଟି କୁଟିକି ନଡିଆ ବାଙ୍ଗ ଦି ଖଣ୍ଡ ଆଣିଲି, ବାଉଁଶ ଖଣ୍ଡେ ପତା ହବ। ତମର ଚିନ୍ତା ତ କଣ ଅଛି? ହଁ। ମଲା, ଏ ବାଉଁଶ ଖଣ୍ଡ ପୋତିଦେଲ, ଖଣ୍ଡେ ତା ଉପରେ ପକେଇଦେଲ ବୋଲି ଏମିତି କଣ ତମ ହାତ ବିନ୍ଧା ହେଲା ଭଳିଆ କଥା କହୁଛ? ତୁ କଣ ଆଇଛୁ ମୋ ସାଙ୍ଗରେ କଜିଆ କରି? ମୁଁ କଜିଆ କାଇଁ ଲଗେଇବି? ଠେକିରେ କଣ ସେମିତି ବସେଇଦେଲେ ହବନି? ଖାଲି ବାଉଁଶ ପୋତିଲେ ହବ, ନହେଲେ ନାଇଁ ଥୋଇଦେଲେ ହବନି ସେ ଚଉରା ଉପରେ ଠେକିଟା? ଠେକି କଣ ସେମିତି ବସେ? ହଁ, ଇଏ ବା ଶିକା ବନ୍ଧା ହେଇ ଟଙ୍ଗା ହୁଏ। ଆଉ ତମେ ବାନ୍ଧୁଥାଅ, ତମେ କରୁଥାଅ, ମୁଁ କିଛି ଏଗୁରା କରିପାରିବିନି। ମୁଁ ତୋ ସାଙ୍ଗରେ ପାଟି କଜିଆ କରିବାକୁ ଚାହୁଁନି। ହଉ, ତମେ କଜିଆ କରୁଛ କରିବ କି ନାଇଁ, ତମ ପୁଅ ଟିକେ ଆସନ୍ତୁ। ଏ ଜିନିଷ ସବୁ କିଏ ଆଣିକି ଦଉଛି ନ ଦଉଛି, ସିଏ ଆଇଲେ ବୁଝିବେ। ଆଉ ଆସନ୍ତୁ ଖାଲି ଆଜି। ହଉ। ଆରେ, ଏଇ କଣ ଆଇଲେଣି। କଣ ହେଇଛି କଣ? କଣ ହେଇଛି? ମୁଁ ଏପଟେ ଯାଉଛି, ତମ ବୋଉ ମତେ ଦେଖେଇ ଶିଖେଇକିନା କହୁଛନ୍ତି, ପଚାର। କଣ ବୋଉ କହିବି? ମୁଁ ଦେଖେଇ ଶିଖେଇ କାହିଁ କହିମ? ମୁଁ ମୋର ପୋତୁଥାଲି। ମୁଁ କହିଲି ରାତି ପାଇଲେ ସଂକ୍ରାନ୍ତିଟା, କାହାରି ମନୋଯୋଗ ନାହିଁ, ଆଉ ମୁଁ ଏକୁଟିଆ ପୋତିବି ବାନ୍ଧିବି। ତ ସେଇ କଥା ତମେ ତ ଯାଉଥିଲ, ସିଏ ତ କହିଦେଇଛି। ସିଏ କଣ ତମକୁ ଦେଖେଇକି କହିଛି? କାଇଁ କହିବେ କାହିଁକି ନା? ତ ଏମିତି କହିଲା ବେଲେ ଖାଇଛନ୍ତି, ଖଣ୍ଡେ ବାଉଁଶ ପୋତିଦେଲେ ବୋଲି ସେ କହିବେ? ଛାଡ଼, ସେରା ବେକାରିଆ କଥା ବନ୍ଦ କର। ଏଇ ନେଇ, ଏ ଠେକିଟା ନେଇ, ଆଉ ନେ, ଠେକିଟା ନେ ଧ। ଭୋଗ? ଭୋଗ ଗୋଟେ କାମ କର, ଭୋଗ ତ ମୁଁ ଆଣିନି, ତୁ ପଇସା ନେଇଯା ପଛେ, ଭୋଗଟା ମଗେଇଦେବୁ ଆଉ। ସେ ପଇସା ଦବା ଦରକାର ନାହିଁ। ବଡ ଭାଇ ଘରେ ବଉଛନ୍ତି, କଣ ଆଣିପାରିବେନି? ହାଁ, ଅଧ କଂସା ଲେଖା ନାଲି ଚା, ବେଲାଏ ଲେଖା ମୁଢି ତ ଖାଇଦେଇ ବଉଛନ୍ତି। କଣ ସିଏ ଆଣିପାରିବେନି ଦୋକାନରୁ ଜିନିଷ କିଛି? ଏମିତି ଖାଲି ଇଏ ସବୁ ଆଣିକିନା ଦେବେ, ନହେଲେ ନାହିଁ ସିଏ ଆଣିକିନା ଦେବେନି। ଯଦି କହିବେ ବଡ ଭାଇଙ୍କୁ ଆଣିକିନା ଦେବେ, ପୂଜା ହବ କାଲି, ନହେଲେ ନାହିଁ ତମେ ତମର ଯାହା କରୁଛ କର, ଜମା ଆଣିକିନା ଦବନି। ଠେକିଟା ସେ ନେଇ ଆସିଲେ, ସେ କାଇଁ ଆଣିବେ? ଆଉ ବଡ ଭାଇ ସବୁ ନେଇକିନା ଆସିବେ ଭୋଗ। ଭାଗ ବାଣ୍ଟ କରିବା ବସିଲଣି? ହଁ। ଠାକୁର ଭାଗ ବଣ୍ଟା କରିଛି କରିବାକୁ ବସିଲେଣି, ତତେ ଏ କଥା କହୁଛି କିଏ? ମାନେ ତୁ ଠେକିଟା ଆଣିଲୁ, ସିଏ ମନା କରୁଛି ଭୋଗ ବଡ ଭାଇ। ଆଉ ଦେଖୁନୁ, ମୁଁ ତ ତୋତେ ଠେକିଟା ଆଣିଦେଲି, ମୁଁ ତ ତୋତେ ପଇସା ଦଉଥିଲି ଭୋଗ ପାଇଁକା। ତୁ ତା ପୂର୍ବରୁ ଏଗୁରା କାହିଁ କହୁଥିଲୁ? ସିଏ ତ ଯଦି ତା ବାଟରେ ଯାଉଥିଲା ଯାଉଥିଲା, ତୁ କାହିଁ ତାକୁ କହୁଥିଲୁ? ସିଏ ତତେ କହିଲା, ତୁ ତାକୁ କହିଲୁ, କଥାଟା କଜିଆ ଉଲ୍ଟି ବଢୁଛି, ଯୁକ୍ତି ତର୍କ ବଢୁଛି। ଏରା ଲାଭ କାର ହଉଛି, ମତେ ଟିକେ କହ। ମୁଁ ମୋର ବାନ୍ଧିଲି, କହିଲି, ତାକୁ କାହିଁ କହିଲି? ତୁ ବାନ୍ଧୁଛୁ ଯଦି ତୁ କହୁଛୁ କାହିଁକି? ତୁ ଯଦି ବାନ୍ଧୁଛୁ, ତୁ କହୁଛୁ କାହିଁକି? ତ ଏଇ ତୋ ବଡ଼ ପୁଅ ତ ଘରେ ବଉଛି, ଘରେ ତ କୁଟା ଖଣ୍ଡୁ ଦି ଖଣ୍ଡ କରିବାର ନାହିଁ। ତୋ ବଡ଼ ପୁଅ ତ ଖାଇ ଦଉଛି, ଖାଇଲା ବେଳକୁ ଭଲ ଗଣ୍ଡା ଖାଉଛି, କିନ୍ତୁ ବସିଲା ବେଳକୁ ଘରେ ବଉଛି, କିନ୍ତୁ କୋଉ କାମକୁ ନୁହଁ ତୋ ବଡ଼ ପୁଅ, ବୁଝିପାରିଲୁ? ତୋ ବଡ଼ ପୁଅକୁ ତୁ ସେମିତି ମୁଣ୍ଡେଇକି ବଇଥା। ମୁଁ ଗୋଟା ଗୋଟା କଥା କହୁଛି ତୋତେ। ଆଉ ସବୁଥିରେ ତ ସବୁ ପର୍ବପର୍ବାଣି ଭଲ ମନ୍ଦ ହେଲେ ମୁଁ ତ ଆଣିକି ଦଉଛି, ଭଲ ମନ୍ଦ କରୁଛି, ତା ଦେହରେ ତୁ ପୁଣି ଆହୁରି ମୋ ସ୍ତ୍ରୀଟା ଯଦି ଯାଉଛି, ତୁ କ'ଣ ସେଟା କହିବା କଥା? ଆଁ, ଏ କଥାରେ କ'ଣ ଅଛି? ତୁ ତାକୁ କହୁଛୁ, ସେ ଗଲା ମନ ଦୁଃଖ କରୁଛି ନା? ଚିନ୍ତା କରୁ ଦେଖିବା, ସେ ମୋତେ ସ୍ୱାମୀ ସ୍ତ୍ରୀ ଭିତରେ ଆମର କଳି ଝଗଡ଼ା କାହିଁ ଲାଗିବ ତୋ ପାଇଁକା? ତୁ ଗୋଟେ ଏମିତି କଥାଟା କରୁଛୁ। ତୁ କ'ଣ କଲୁ? ଶେଷରେ ଠାକୁରକୁ ଭାଗ ବାଣ୍ଟ। ବୋଉ, ଗୋଟା କଥାରେ ଅଛି, ଗୋଟା ମନର ଗୋଟା କଥା, ଯେତେ ଭାଇ ସେତେ ଘର, ଯେତେ ସମ୍ପତ୍ତି ସେତେ ପର, ଯେତେ ଠାକୁର ସେତେ ପର। ଏଇଟା ମନେ ରଖିଥା। କାହିଁ କହୁଛୁ କହିଲୁ? ଆଜି ଘରେ ଗୋଟେ ଗୋଟା ବାପର ଦି ଭାଇ ଅଛନ୍ତି ନା ଦି ପୁଅ ଅଛନ୍ତି ଗୋଟା ବାପର, ସେ ଦି ଭାଇ ଦରକାର ପଡ଼ିଲେ ଅଲଗା ହେଇଯିବ। ଅଲଗା ହେଲା ପରେ ସମ୍ପତ୍ତିକି ଆଗେ କ'ଣ କରିବେ? ଭାଗ ଭାଗ କରି ନେଇ ପଳେଇବେ ଅଧା ଅଧା ସମ୍ପତ୍ତି। ଯେମିତି ଠାକୁର, ଠାକୁର ଯଦି ଦେଖିବେ, ଯଦି ଠାକୁର ଯଦି ଗୋଟେ ଭଲ ଠାକୁର କିଏ ରଖିଛି କି ଗୋଟା କ'ଣ ଠାକୁରଙ୍କର ଗୋଟା କ'ଣ ପିତ୍ତଳ ମୂର୍ତ୍ତି ଭଲ ମନ୍ଦ ଅଛି, ସେ ଭାଇ କହିବ ମୁଁ ସେଇଟା ନେଇଯିବି, ଏ ଭାଇ କହିବ ମୁଁ ଏଇଟା ନେଇଯିବି। ଠାକୁରକୁ ବି ସେ ପର କରିଦେଉଛନ୍ତି ସେତେବେଳେ। କଥାରେ ଅଛି, ଯେତେ ଭାଇ ସେତେ ଘର, ଯେତେ ଠାକୁର ସେତେ ପର। ଏଇଟା ମନେ ରଖିଥା। ଆଉ ତୁ ଦେଖିଲା ବେଳକୁ ତା ସାଙ୍ଗରେ ଯୁକ୍ତି ତର୍କ କରୁଛୁ, ଭଲ ମନ୍ଦ କରୁଛୁ। ହାଁ। ହଁ, ମୁଁ ଯାଉ ତାକୁ କହିଦେଇ ଭୋଗ ନେଇ ଆସିବୁ, ଆଉ ତୁ ଯା। ହଁ, ତାକୁ କହ ତୁ ତୋର ଭୋଗ ଆଣିବୁ। ଆଉ ଗୋଟେ କାମ କର, ଯଦି ସେ ଏତେ କଥା ଗପୁଛି, ସିଏ ତାର ଗୋଟା ସଂକ୍ରାନ୍ତି, ଗୋଟା ବର୍ଷ ସଂକ୍ରାନ୍ତି ସିଏ ତାର ପୂଜା କରିବ, ମୁଁ ମୋର ଗୋଟା ବର୍ଷ ସଂକ୍ରାନ୍ତି ମୁଁ ମୋର ପୂଜା କରିବି। ତୋର ଆଉ ହାତ ମାରିବା ଦରକାର ନାହିଁ କିଛି। ହଁ, ତମେ ହେଲା। ଘରକୁ ଯାଅ, ଭାଇ ନେଇକିନା ଭୋଗ ଆସ। ତମେ ଘରକୁ ଯାଅ, ମୁଁ ଯାଉଛି ମୋ ବାଟରେ। ଏ ନେ ନେ, ଏଇଟା ନେଇ। ହଉ ଦେ, ମୁଁ ଯାଉଛି। ହଁ ହଁ, ଦଉ, ଯା ଯା। ଆଉ କ'ଣ ଇଏ ଏମିତି ଗଲା ଘରେ କରିବି? ଏ ତୁ ଗୋଟେ ବଡ଼ ଭାଇଟା ହେଇଛୁ, ତୁ ଦେଖିଲା ବେଳକୁ ଘରେ ବସିବୁ, ଦେଖିଲା ବେଳକୁ ଏଠି ଠାକୁର ସେମିତି ପଡ଼ିବେ। ସିଏ ଦେଖିଲା ବେଳକୁ ମୋ ସ୍ତ୍ରୀଟା ବାଟରେ ଯାଉଛି, ମୋ ବୋଉଟା ତା ଉପରେ ଘେରେ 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 ହବ, ମୋ ସ୍ତ୍ରୀ ନାହିଁ ବୋଲି ମୋତେ କହିବ। ଆରେ।